ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ବିବେକାନନ୍ଦ ନଗରରେ ଘଟିଲା ଅଘଟଣ। ଗାତ ଖୋଳୁଥିବା ବେଳେ ଶ୍ରମିକଙ୍କ ଉପରେ ପଡ଼ିଗଲା କାନ୍ଥ, ଫଳରେ କାନ୍ଥ ତଳେ ଚାପି ହୋଇ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଜଣେ ସ୍ଥାନୀୟ ଲୋକ ନିଜ ଘର ନିକଟରେ ବାଡ଼ ଦେବା ପାଇଁ ଶ୍ରମିକଙ୍କୁ ନେଇ ଗାତ ଖୋଳାଉଥିଲେ, ତେବେ ନିକଟରେ ଥିବା ପୁରୁଣା କାନ୍ଥ ବାଡ଼ଟି ଢଳି ପଡ଼ିଥିଲା। ସେ ଗାତ ଭିତରେ ଦୁଇ ଜଣ ଶ୍ରମିକ ପୋତି ହୋଇଯାଇଥିଲେ। ତୁରନ୍ତ ଦମକଳ ବାହିନୀକୁ ଖବର ଦେଇ ବହୁ କଷ୍ଟରେ ଉଭୟଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତରଖାନାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡକ୍ଟର। ଶ୍ରମିକମାନେ ବୀରମହାରାଜପୁର ବ୍ଲକର ବଡ଼ଖମାର ଗ୍ରାମର ବୋଲି ସୂଚନା ମିଳିଛି। ସେଠାରେ ମୋଟ ପାଞ୍ଚ ଜଣ ଶ୍ରମିକ କାମ କରୁଥିବା ବେଳେ ଜଣେ ମହିଳା ଶ୍ରମିକ ଦୁର୍ଲଭା ମିର୍ଦ୍ଧା ଓ ଜଣେ ପୁରୁଷ ଶ୍ରମିକ ମୁନୁ ମିର୍ଦ୍ଧାଙ୍କର ମୃତ୍ୟୁ ହୋଇଛି। ଚନ୍ଦଲି ଖମାର ରାଧାପୁରରୁ ଆସିଥିନୁ, ଏଇଟା ମାଟି କୁଡ଼ୁଥିନୁ ଆଜ୍ଞା, ମାନେ ଡ୍ରେନ୍ ହବା ବୋଲି କୁଡ଼ିଲା ଭିତରେ ବାଉଣ୍ଡ୍ରିଟା ପଡ଼ିଗଲା ଯେ ତା ମାଡ଼ି ବସିଲା ଉପରେ। କେତେ ଜଣ ଦୁଇ ଚାରି ଜଣ ଥିଲେ, ଦୁଇ ଜଣ ସାଇଡ଼୍ ହେଇଗଲେ ଆର୍ ଦୁଇ ଜଣଙ୍କର ଉପରେ ପଡ଼ିଗଲା। ଜଣଙ୍କ ନାଁ ହେଉଛି ମନୁ ମିର୍ଦ୍ଧା ଆର୍ ଜଣଙ୍କ ନାଁ ଦୁଲବା ମିର୍ଦ୍ଧା। କେତେ ବୟସ ବୟସ ଜଣକୁ 55 ବର୍ଷ ହେଇଯିବ ଆଜ୍ଞା, ଆର୍ ତାଙ୍କର ୱାଇଫ୍କେ ବି ମାନେ 40-45 ଭିତରେ ହେବା। ଏଇଟା ଡିପାର୍ଟମେଣ୍ଟ ନାଇଁ ଆଜ୍ଞା, ଘରୁଆ କଣ୍ଟ୍ରାକ୍ଟରୀ ମାନେ ଡାକିଥିଲେ ଯେ କାମ କରୁଥିଲେ। ସେମାନେ ଆମର ସେ ବାରକୁ ଗ୍ରିଡ଼୍କୋ ପାଖେ କାମ କରୁଥିଲେ, ସେମାନେ ଆମକୁ ଫୋନ୍ କଲେ ସେ ବାରରେ। ତାପରେ ଆସିଲା ବେଳେ ଦେଖିଲୁ ଯେ ସେ ଦୁଇ ଚାରି ଜଣ ଥିଲେ, ଦୁଇ ଜଣ ଚାପି ହୋଇକରି ରହିଥିଲେ, ସେ ଟିକେ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ଚିକିତ୍ସା କରାଯାଉଛି ହସ୍ପିଟାଲ, ତାଙ୍କୁ ଦୁଇ ଜଣଙ୍କୁ ନିଆଯାଇଛି। ତାଙ୍କର ଟିକେ ଶୋଚନୀୟ ଟିକେ ଅଛି, ସେ ଡକ୍ଟର ସେନ ଚିକିତ୍ସା କରୁଛନ୍ତି।